ଘରେ ନ ପଶୁଣୁ ବାଜିଲାଣି ଚାଳ, ମାନେ ପଦ୍ମପୁର ଉପନିର୍ବାଚନ ନ ହୋଣୁ ବିଜେପି ତାର ପରାଜୟ ଜାଣିପାରି ଏବେଠୁ ହିଁ ହିଂସାକାଣ୍ଡ ଭିଆଉଛି ବୋଲି ଅଭିଯୋଗ ଆଣିଛି ବିଜେଡି। ପୂର୍ବରୁ ମଧ୍ୟ ବହୁଥର ପଦ୍ମପୁରରେ ବିଜେପିର ହିଂସାତ୍ମକ ଆଚରଣକୁ ନେଇ ନିର୍ବାଚନ କମିଶନଙ୍କ ପାଖରେ ଫେରାଦ ହୋଇଥିଲା ବିଜେଡି। ତେବେ ଆଜି ପୁଣି ନିର୍ବାଚନ ମଣ୍ଡଳୀରୁ ତିନି ବିଜେପି ନେତାଙ୍କୁ ତଡ଼ିବା ପାଇଁ ଦାବି ରଖିଛି ବିଜେଡି। ଏହି ଆଧାରରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛି ବିଜୁ ଜନତା ଦଳର ଏକ ପ୍ରତିନିଧି ଦଳ। ବିଜେଡି ମୁଖପାତ୍ର ଲେଲିନ ମହାନ୍ତିଙ୍କ ନେତୃତ୍ୱରେ ଫେରାଦ ହୋଇଛି ବିଜେଡି। ପଦ୍ମପୁରରେ ଜିଏସ୍ଟି ରେଡ୍ ବେଳେ ବିଜେପିର ହିଂସାକାଣ୍ଡକୁ ବିଜେଡିର ନିନ୍ଦା। ନିର୍ବାଚନ ମଣ୍ଡଳୀରୁ ତିନି ବିଜେପି ନେତାଙ୍କୁ ତଡ଼ିବା ପାଇଁ ବିଜେଡି ଦାବି କରିଛି। ଠାକୁର ରଞ୍ଜିତ ଦାସ, ପିଙ୍କି ପ୍ରଧାନଙ୍କୁ ପ୍ରଚାରରୁ ବାଦ କରିବାକୁ ଦାବି କରାଯାଇଛି। କାଳନ୍ଦି ସାମଲଙ୍କୁ ମଧ୍ୟ କ୍ୟାମ୍ପେନ୍ରୁ ବାଦ ଦେବାକୁ ଦାବି କରିଛି ବିଜେଡି। ତେବେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଯାଇ ଫେରାଦ ହୋଇଛି ବିଜେଡି। ଭାରତୀୟ ଜନତା ପାର୍ଟି ଯେଉଁ ତୁଙ୍ଗ ନେତୃବୃନ୍ଦ ମାନଙ୍କୁ ଯାହାର ଏକ୍ସକ୍ଲୁସିଭ କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଅଛି, ଯେଉଁମାନଙ୍କ ନାଁରେ ରେପ୍ କେସ୍ ଅଛି, ଇଲିସିଟ ଲିକର ସ୍ମଗ୍ଲିଂର ଯାହା ରହୁଛି କ୍ରେଡିବିଲିଟି, ଯାହାର କ୍ୟାଟଲ ସ୍ମଗ୍ଲିଂଠୁ ନେଇକରି ବିଭିନ୍ନ ଟାଇପ୍ର ସ୍ମଗ୍ଲର ଯିଏ, ସେଭଳି ବ୍ୟକ୍ତିବିଶେଷକୁ ନେଇକରି କେମିତି ନିର୍ବାଚନରେ ୟୁଜ୍ କରାଯାଏ, ଆଉ ପରବର୍ତ୍ତୀ ଅବସ୍ଥାରେ ଯେଉଁମାନଙ୍କୁ ୟୁଜ୍ କରାଯାଏ ସେମାନଙ୍କୁ ୟୁଜ୍ କରିକି ପ୍ରତିପକ୍ଷ ବିରୁଦ୍ଧରେ ମିଛ ଏଫ୍ଆଇଆର୍ ଦିଆଯାଏ, ଭାରତୀୟ ଜନତା ପାର୍ଟି ଅତି ସୁନ୍ଦର ଭାବେ ସାରା ଦେଶକୁ ଶିଖାଉଥିଲା, ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଇବା ପାଇଁ ପୁଣି ଗୋଟେ ସୁନ୍ଦର ଉଦ୍ୟମ କରିଛି। ଆଗ ଆପଣଙ୍କୁ ଦିଲୀପ କୁମାର ସେନାପତି, ଜଣେ ହିଷ୍ଟ୍ରି ସିଟର, ଜଣେ କ୍ରିମିନାଲ, ଜଣେ ଦାଗି, ଯେଉଁ ଲୋକଙ୍କ ନାଁରେ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର କେସ୍ ଅଛି, ମୁଁ ଆଗ ତାଙ୍କ ବିଷୟରେ ଯେଉଁ ଡିଟେଲ ଯେଉଁଟା ଅଛି ଆପଣଙ୍କର, ତାଙ୍କ ନାଁରେ ଅଛି କେସ୍ ନମ୍ବର 134/2014 ଇଲିସିଟ ଲିକର ସ୍ମଗ୍ଲିଂର କେସ୍, ତାଙ୍କ ନାଁରେ ଅଛି 150/2014 ଡକାଇତିର କେସ୍, ମର୍ଡର କେସ୍, କେସ୍ ନମ୍ବର 25/2020 ତାଙ୍କ ନାଁରେ ଏସ୍ସି ଏସ୍ଟି ଆଟ୍ରୋସିଟିର କେସ୍, ଆଉ ଆଟ୍ରୋସିଟି ଏସ୍ସି କମ୍ୟୁନିଟି ବିରୁଦ୍ଧରେ ତାଙ୍କ ନାଁରେ ଅଛି କେସ୍ ନମ୍ବର 153/2020 ଇଲିସିଟ ଲିକର ବାଲା କେସ୍, ତାଙ୍କ ନାଁରେ ଅଛି କିଡନାପିଂ ଆଉ ରେପ୍ ବାଲା କେସ୍। ଭାବନ୍ତୁ କେଉଁ ନ୍ୟୁନ ସ୍ତରକୁ ଭାରତୀୟ ଜନତା ପାର୍ଟି ଗୋଟେ ବାଇ ଇଲେକ୍ସନ ପାଇଁ କେତେ ତଳକୁ ଆଉ ଖସିବ, କେତେ ତଳକୁ ସେ ଖସିଗଲାଣି। ଆପଣ ଜାଣିଛନ୍ତି ଯେ ଭାରତୀୟ ଜନତା ପାର୍ଟି ଆଜି ନୁହେଁ, ଅର୍ବାନ ଇଲେକ୍ସନ ହୋଇଥିଲା, ରୁରାଲ ଇଲେକ୍ସନ ହୋଇଥିଲା, ପଞ୍ଚାୟତ ନିର୍ବାଚନ ବେଳେ ବିଭିନ୍ନ ଜାଗାରେ କେମିତି କ୍ରାଇମ୍ ୟୁଜ୍ କରୁଥିଲା, ପଇସା ଦେଣଲେଣ କରୁଥିଲା, ଆପଣମାନେ ତା ବିଷୟରେ ଅବଗତ ଅଛନ୍ତି। ପାଞ୍ଚ ଦିନ ହେଲାଣି ଛତିଶଗଡ଼ ଏରିଆରୁ ଇନଫିଲ୍ଟ୍ରେଟ୍ କରି ଝାଡ଼ଖଣ୍ଡ ଏରିଆରେ ପଇସା ବାଣ୍ଟିବା ପାଇଁ ଏବଂ ମଦ ବାଣ୍ଟିବା ପାଇଁ ସେ ଏକ୍ସକ୍ଲୁସିଭଲି ତାଙ୍କର ଯିଏ ବର୍ତ୍ତମାନ ବିଧାୟକ ଅଛନ୍ତି, ପୂର୍ବତନ ବିଧାୟକମାନଙ୍କୁ, କିଛି କ୍ରିମିନାଲମାନଙ୍କୁ, ନନ୍ କ୍ରିମିନାଲ ଯେଉଁମାନେ ତାଙ୍କୁ ଆଣିକରି ୟୁଜ୍ କରୁଛନ୍ତି, ସେହି ସନ୍ଦର୍ଭରେ ଦିଲୀପ କୁମାର ସେନାପତିଙ୍କୁ ସେ ଦାୟିତ୍ୱ ଦେଇଛନ୍ତି ବିଭିନ୍ନ ଜାଗାରେ କ୍ରାଇମ୍ କରିବେ, ଧମକେଇବେ ଏବଂ ପଇସା ବାଣ୍ଟିବେ। ଯେତେବେଳେ କାମ କରୁଥିଲେ ଏଇ ଦିଲୀପ ସେନାପତି ଆସି ତାଙ୍କୁ ଅଶ୍ରବ୍ୟ ଭାଷାରେ ଗାଳି କରି ତାଙ୍କୁ ଧମକେଇ ତାଙ୍କୁ ପଇସା ଜୋର ଜବରଦସ୍ତ ତାଙ୍କ ହାତରେ ପଇସା ଦେବା ପାଇଁ ଉଦ୍ୟମ କରି ଯେତେବେଳେ ଫେଲ୍ ମାରିଲେ, ତାପରେ ଲୋକ ଯେତେବେଳେ ତାଙ୍କୁ ଦୌଡ଼ିଲେ, ସେ ଦୌଡ଼ିକିରି ସେତପୁରକୁ ଯାଇକରି ପହଞ୍ଚିଲେ। ସେଠି ଯେତେବେଳେ ତାଙ୍କୁ ଲୋକ ଘେରିଗଲେ, ସ୍ପଷ୍ଟ ଭାବେ କହିଲେ ଯେ ମୁଁ ଭୁଲ କାମ କରୁଥିଲି, ମୁଁ ଆସିକିରି ଏଠି ଅଛି। କିନ୍ତୁ ଭାବନ୍ତୁ ଭାରତୀୟ ଜନତା ପାର୍ଟି ତାଙ୍କର ଯେଉଁ କେନ୍ଦ୍ରୀୟ ମନ୍ତ୍ରୀମାନେ ଆସୁଛନ୍ତି, ତାଙ୍କ ନିର୍ଦ୍ଦେଶରେ ସେଇ ଲୋକକୁ ନେଇକିରି ଗୋଟେ ମିଥ୍ୟା ଏଫ୍ଆଇଆର୍ ନେଇକିରି ଦେଲେ ପ୍ରଦୀପ ଦିଶାରୀଙ୍କ ନାଁରେ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଏଇ ଟକାଏ ଏକ୍ସପୋଜ୍ କଲା ତାଙ୍କୁ, ବର୍ତ୍ତମାନ ଆଉ ଏଫ୍ଆଇଆର୍ ଉପରେ କୌଣସି ପ୍ରଶ୍ନ କରାଯାଉ ନାହିଁ ତାଙ୍କ ତରଫରୁ। ଆମର କହିବାର ଅଛି ଭାରତୀୟ ଜନତା ପାର୍ଟି ଏଇ ଟାଇପ୍ର ଯେଉଁ ଡକାୟତ, ଇଲିସିଟ ଲିକର, ରେପ୍, ମର୍ଡରରେ ଆକ୍ୟୁଜ୍ ଥିବା ଏବଂ କିଛି କେସ୍ରେ ଯେଉଁଠି ଡାଇରେକ୍ଟଲି ସୁନ୍ଦରଗଡ଼ରୁ ଆସିଥିବା ଜଣେ ନନ୍ କ୍ରିମିନାଲକୁ ନିୟୋଜିତ କରୁଛନ୍ତି, ସେଠି ଆମେ ଆସିଥିଲୁ ବିଜୁ ଜନତା ଦଳର ଡେଲିଗେସନ, ଆମେ ଆସି ଏଠି ତାଙ୍କୁ ଅନୁରୋଧ କରିଛୁ ଯେ ଏଇ ଯେଉଁ ହିଷ୍ଟ୍ରି ସିଟର ଅଛନ୍ତି, ଏଇ ଯେଉଁ କ୍ରିମିନାଲ ଅଛନ୍ତି, ୟାଙ୍କ ଏଗେନଷ୍ଟରେ ସବୁଠାରୁ ଷ୍ଟ୍ରିକ୍ଟ କେସ୍ ଲଗାଇ ତାଙ୍କୁ ତଡ଼ିପାର କରାଯାଉ, ନହେଲେ ଏ ଟାଇପ୍ର କ୍ରିମିନାଲକୁ ଭାରତୀୟ ଜନତା ପାର୍ଟି ଯେହେତୁ ଆଣିକିରି ଆସିଛି ଝାଡ଼ଖଣ୍ଡ ଏରିଆରେ, ପଦ୍ମପୁର ଏରିଆରେ, ସେ ତାଙ୍କୁ ଆହୁରି ମିସ୍ୟୁଜ୍ କରିକିରି ଜାଣି ଶୁଣିକିରି ମନଗଡ଼ା କାହାଣୀ ଯେମିତି 24 ଘଣ୍ଟା ହେଲାଣି ବଜାଉଛି ବିଭିନ୍ନ ମିଡ଼ିଆ ମାଧ୍ୟମରେ, ଆମେ ଆଶା କରୁଛୁ ଆପଣ ଆଉ ଥରେ, ଆମେ ତ ଦେବୁ ଏଫ୍ଆଇଆର୍ର କପି, ଆମେ ଦେବୁ ଆପଣଙ୍କୁ ତାଙ୍କ ଡିଟେଲ୍ସ ଯେଉଁଗୁଡ଼ା କେସ୍ର କପି, ଆପଣ ତାଙ୍କୁ ଥରେ
देखिबे एवं क्लियर हेजिबे जे भारतीय जनता पार्टी एवं तार जो केंद्र मंत्री माने केते न्यून स्तर को खसुचंती। निर्वाचन सबुबेले आसे सबुबेले जाए लोक तांकर निष्पत्ति नेबे किंतु प्रथम थर देखुचु जे भारतीय जनता पार्टी दिग्दर्शन रे केंद्रीय मंत्री मानकर दिग्दर्शन रे एई टाइप रो डकायत को इलेक्शन कैंपेन रे लगाउचंती निजे जाइकिरे नुचुचंती लोक जितबेले घेरुचंती केस किंतु मिथ्या केस दउचंती। ए डकायत को विभिन्न प्रकार डकायत को आनी ए डकायत आसी बीजेपी कर्मी होकरी आपणकर सुंदरगढ़ एरिया जहाँ को आनी से नियोजित करी ये मन रखि था एमती अनेक डकायत तर विभिन्न आड़ आसी पहुँची से आम आसीचु सीईओ को कहवापाई सर्भेलांस बढ़ातु एटलिस्ट फ्री आउ फेयर इलेक्शन जमी हो। धन्यवाद। ब्यूरो रिपोर्ट, सनस्टार टीवी।